ମୟୂରଭଞ୍ଜ ଜିଲ୍ଲା ପାଲବଣୀସ୍ଥିତ ପ୍ରିନ୍ସ କଲେଜ ପ୍ଲସ୍ ଟୁ ବିଜ୍ଞାନରେ ଅପୂର୍ବ ସଫଳତା ହାସଲ କରିଅଛି। 90 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି କଲେଜର ଛାତ୍ରୀ ସୁଚିତ୍ମିତା ସାଥୁଆ 530 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସମସ୍ତ ବିଜ୍ଞାନ ବିଭାଗରେ 93 ଶତକଡ଼ା ମାର୍କ ରଖି ମୟୂରଭଞ୍ଜ ଜିଲ୍ଲାକୁ ଗୌରବ ମଣ୍ଡିତ କରିଛନ୍ତି। ଏହି ସଫଳତାରେ ସେ ତାଙ୍କ କଲେଜର ଡାଇରେକ୍ଟର ପ୍ରିନ୍ସିପାଲ ଓ ବାପା ମାଙ୍କୁ ଶ୍ରେୟ ଦେଇଛନ୍ତି। ସୂଚନା ଅନୁସାରେ ତାଙ୍କ ମା ଗାୟତ୍ରୀ ସାତୁଆ ଓ ବାପା ବିଶିକେ ସାତୁଆ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କର ଏହି ସଫଳତା ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସଫଳତା ପାଇଁ କଲେଜର ଚେୟାରମ୍ୟାନ ଜ୍ୟୋତିର୍ପୁଷ୍ପା ଦାସ ସୁଚିସ୍ମିତା ସାତୁଆଙ୍କ ମେଡିକାଲ କୋଚିଂ ଏବଂ ପାଠ ପଢାଇବା ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ବୋଲି ପ୍ରକାଶ କରିଛନ୍ତି। ଭଲ ରେଜଲ୍ଟ କରିଛ ପ୍ଲସ୍ ଟୁ ସାଇନ୍ସରେ ଏବଂ କ'ଣ କହିବ ତମେ, କାହାକୁ ଧନ୍ୟବାଦ ଦେବ? ନମସ୍କାର ସମସ୍ତଙ୍କୁ, ଆଉ ମୁଁ ଫାର୍ଷ୍ଟ ଧନ୍ୟବାଦ ମୁଁ ଟିଚରମାନଙ୍କୁ ଦେବି, କାହିଁକିନା ତାଙ୍କ ପାଇଁ ହିଁ ମୁଁ ହେଇଛି। ଆଉ କଲେଜକୁ ବି ବହୁତ ଦେବି, କାହିଁକିନା କଲେଜ ବହୁତ ଭଲ ଆଉ ମୋତେ ବହୁତ ଇନ୍ସପାୟ କରିଛି। ଆଉ ଯଦି କଲେଜ ମୋତେ ମାନେ ସପୋର୍ଟ ତ କରିନଥାନ୍ତା ତ ମୁଁ ଏପର୍ଯ୍ୟନ୍ତ ଆସିପାରିନଥାନ୍ତି। ଡାଉଟ୍ କ୍ଲିୟରିଂ ବି ବହୁତ କ୍ଲାସ୍ ପଡ଼ିଛି, ଆଉ ଗୋଟିଏ ବିଷୟରେ ଡାଉଟ୍ ବି ଆମେ 5-6 ଥର ପଚାରିଲେ ବି ପୁରା କ୍ଲିଅର କରିକି ବୁଝାନ୍ତି। ତ ସେଥିପାଇଁ କଲେଜ ମ୍ୟାନେଜମେଣ୍ଟ ଭଲ, କୁକିଂ କି ହଷ୍ଟେଲରେ ଭଲ, ଆଉ ଘର କଥା ଏତେ ମନେ ପଡ଼େନି, ସମସ୍ତେ ନିଜ ଲାଗନ୍ତି ଆଉ ସବୁ କଥା ବୁଝନ୍ତି। ସେଥିପାଇଁ ମୁଁ ଟିଚରଙ୍କୁ, କଲେଜ ଷ୍ଟାଫ୍ ଆଉ ଆମ ହଷ୍ଟେଲ ୱାର୍ଡ଼େନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋ ନାଁ ହେଉଛି ବିଶ୍ରିକ୍ରିଷ୍ଣ ସାତୁଆ, ଉଷ୍ଟା ଗ୍ରାମରେ ଆମେ ରହୁଛୁ, ଶୋଳିଆପଦା ବ୍ଲକ। ଆପଣଙ୍କ ଝିଅ ଖୁବ ସୁନ୍ଦର ରେଜଲ୍ଟ କରିଛନ୍ତି ପ୍ରିନ୍ସ କଲେଜରେ, ଏବଂ କ'ଣ କହିବେ ଆପଣ? ସେଇଟା ତ ଆଜ୍ଞା ଦେଖନ୍ତୁ, ପ୍ରଥମରୁ ସିଏ ଆମର ବ୍ଲକରେ ଫାଷ୍ଟ ହେଇଥିଲା, ତାପରେ ସେଇଠୁ ଯେମିତି ଆସିଛି ଏଠି ଆମର ଯେଉଁ ଅଧ୍ୟାପକମାନେ ଅଛନ୍ତି ଏବଂ ଅନୁଷ୍ଠାନର ଅଲଗା ଯେତିକି ସବୁ ସହଯୋଗୀ କର୍ମୀ ଅଛନ୍ତି ସମସ୍ତଙ୍କର ସହଯୋଗ ଏବଂ ପିଲାର ନିଜର ଟିକିଏ ପରିଶ୍ରମ ପାଇଁ ଆଜି ଭଲ ରେଜଲ୍ଟ କରିଛି। ସେଥିପାଇଁ ମୁଁ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ପ୍ରିନ୍ସ କଲେଜ ବହୁତ ଧନ୍ୟବାଦ। ସାର୍ଙ୍କମାନଙ୍କୁ, ପ୍ରତି ସାର୍ ହୁଅନ୍ତୁ, ସ୍ୱାଇଁ ସାର୍ ହୁଅନ୍ତୁ, ସମସ୍ତେ କିଛି ନା କିଛି ତା ପାଇଁ କରିଛନ୍ତି ଏବଂ ବହୁତ ଭଲ ସହଯୋଗ କରିଛନ୍ତି ଅନୁଷ୍ଠାନ। ତେବେ ଆଗକୁ ଆପଣଙ୍କ ଝିଅଙ୍କ ପାଠପଢ଼ା ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି? ଚେଷ୍ଟା ତ କରୁଛି, ଦେଖିବା ମେଡ଼ିକାଲ ପାଇଁ ଲାଗିବା, ତ ଆର୍ଥିକ ଦେଖିବା କେମିତି କିସ ହେଉଛି, ସହଯୋଗ ଟିକିଏ କାହା ପାଖରୁ କେମିତି ମିଳିବ, ସରକାର ପାଖରୁ କିସ ଦେଖିବା। ଆପଣ କ'ଣ କରନ୍ତି ସାର୍? ମୁଁ ସାର୍ ଏଇ ଘର ୱାରିଙ୍ଗ, ଇଲେକ୍ଟ୍ରିକାଲ କାମ, ଫ୍ୟାନ୍ ଏଇଗୁଡ଼ା ସବୁ ଛୋଟ ମୋଟ ଘର ଘରେ ଯାଇକି ସବୁ କାମ କରୁଛି ଆଉ, ସଜାସୁଜି ବିଦ୍ୟୁତ ସାମଗ୍ରୀ ମରାମତି। ଆଜ୍ଞା ଧନ୍ୟବାଦ। ପରିଚୟ ଟିକେ ଦିଅନ୍ତୁ। ମୁଁ କାର୍ତ୍ତିକ ସ୍ୱାଇଁ, ଡାଇରେକ୍ଟର ପ୍ରିନ୍ସ କଲେଜ। ଆପଣଙ୍କ କଲେଜରେ ଯେଉଁ ସୁତିସ୍ମିତା ଝିଅଟି ଭଲ ରେଜଲ୍ଟ କରିଛି ଆପଣ ପ୍ରିନ୍ସ କଲେଜରେ, ସିଏ ତାର ଆଗକୁ ଇଚ୍ଛା ଅଛି ଯେ ମେଡ଼ିକାଲ ପାଠ ପଢ଼ିବ, ଅନୁଷ୍ଠାନ ତରଫରୁ ଆପଣ କ'ଣ ବ୍ୟବସ୍ଥା? ଅନୁଷ୍ଠାନ ତରଫରୁ ତା ସମ୍ପୂର୍ଣ୍ଣ ମେଡ଼ିକାଲ କୋଚିଂ ମାଗଣା ଦିଆଯିବ, ଏବଂ ସେ ଯେଉଁଠି ବି ନେଉ କୋଚିଂ, ଇଭିନ୍ କଟାରେ ବି ନେଲେ, ଯେଉଁଠି ନେଲେ ବି ଆମେ ତାକୁ ସମ୍ପୂର୍ଣ୍ଣ ମାଗଣା ଦେବୁ କୋଚିଂ। ତା ବାପାଙ୍କ ସାଥିରେ ଆମେ କଥାବାର୍ତ୍ତା ହେଇଛୁ, ସମ୍ପୂର୍ଣ୍ଣ ସହଯୋଗ ଆମେ କରିବୁ, ଏବଂ ଆଫ୍ଟର ଗେଟିଂ ମେଡ଼ିକାଲ, ମେଡ଼ିକାଲ ପାଇଲା ପରେ ମଧ୍ୟ ତା ଆଡ଼ମିସନ ଯାହା ଯାହା ଖର୍ଚ୍ଚ ଆବଶ୍ୟକ ଯାହା ହେବ ସମ୍ପୂର୍ଣ୍ଣ ଖର୍ଚ୍ଚ କଲେଜ ବହନ କରିବେ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ।